ପିଲାମାନେ, କଣ ସମସ୍ତେ ଭଲ ଅଛ ତ? ଆଜି ଆମେ ଏଇ ପିରିୟଡରେ ସାହିତ୍ୟ ପଢାଇବା। ତୁମେ ମାନେ ସବୁ ସାହିତ୍ୟ ବହିର 39 ପୃଷ୍ଠା ଟିକେ ସମସ୍ତେ ଖୋଲ। ଆଜି ଆମେ ଗୋଟିଏ ପଦ୍ୟ ଆବୃତ୍ତି କରିବା, ତୁମ ପରି ଛୋଟ ପିଲାଟିଏ। ସମସ୍ତେ ବାହାର କଲ? ତାହେଲେ ଦେଖ ବହିଟିକୁ। ମୁଁ ଆଗ ଆବୃତ୍ତି କରିବି, ତାପରେ ତୁମେ ମୋ ସହିତ ଆବୃତ୍ତି କରିବ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ଛାଡି ଯାଇଥିଲା ଦିନେ ଝଡି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୋଡ, ମୁହଁ ମାଡି ତଳେ ଗଲା ପଡି। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସର ସର। ତିଳେ ହେଁ ସେଠିକି ଖାତର ନ କରି, ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏକି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ ଖସିଗଲା। ଆବୃତ୍ତି କରିଲ ତ? ଏଥରିକା ମୁଁ ଗୋଟିଏ ଧାଡି ଆବୃତ୍ତି କରିବି, ତାପରେ ତୁମେ ତା ପର ଧାଡିଟିକୁ ଆବୃତ୍ତି କରିବ। ତୁମ ପରି ଛୋଟ ପିଲାଟିଏ, ଚେହେରାଟି ତାର, ବୁଦ୍ଧିରେ ତାହାର ସରି କିଏ? ବାହାରିଲା ସିଏ ପାଠ ପଢି, ମୁହଁ ମାଡି ତଳେ ଗଲା ପଡି। ପାଣି କାଦୁଅରେ ସରସର, ଆସିଅଛି ହୋଇ ତରବର। ଏତେ ସରି ତୋତେ କିଏ କଲା? କାଦୁଅରେ ଗୋଡ ଖସିଗଲା। ହେଲା? ଏହାପରେ ମୁଁ ଗୋଟିଏ ଧାଡିର କିଛି ଅଂଶ କହିବି, ତା ପର ଅଂଶଟି ତୁମେ ମାନେ କହିବ। ତୁମ ପରି ଛୋଟ, ଗାଁ ଚାହାଳିର, ଚେହେରାଟି ତାର, ବୁଦ୍ଧିରେ ତାହାର, ଛାଡି ଯାଇଥିଲା, ବାହାରିଲା ସିଏ, ବାଟେ ଯାଉ ଯାଉ, ମୁହଁ ମାଡି ତଳେ, ଗୁରୁଜୀ ଦେଖିଲେ, ପାଣି କାଦୁଅରେ, ତିଳେ ହେଁ ସେଠିକି, ଆସିଅଛି ହୋଇ। ପଚାରିଲେ ଗୁରୁ, ଏତେ ସରି ତୋତେ? ପିଲାଟି କହିଲା, କାଦୁଅରେ ଗୋଡ। ହେଲା ପିଲାମାନେ? ୟା ପରେ ତୁମେ ପ୍ରଥମ ପ୍ରଥମ ଅଂଶ ତକ କହିବ, ମୁଁ ତା ବାକ୍ୟର ପର ଅଂଶଟିକୁ କହିବି। ପିଲାଟିଏ, ଚାଟ ସିଏ, ଡଉଲ ଡାଉଲ, ସରି କିଏ? ଦିନେ ଝଡି, ପାଠ ପଢି, ଖସିଗଲା ଗୋଡ, ଗଲା ପଡି। ଦେହ ତାର ସର ସର, ଖାତର ନ କରି ତରବର। ଏକି ହେଲା, କିଏ କଲା? ବେଗେ ଆସୁ ଆସୁ ଗୋଡ ଖସିଗଲା। ହେଲା ପିଲାମାନେ? ଏହିପରି ଭାବରେ ତୁମେ ଶିଖିଲ। ମୁଁ ଯେପରି ଯେମିତି ପଢାଇଲି, ତୁମେ ମାନେ ତମ ଭିତରେ ଦୁଇ ଦଳ ହୋଇପଡ ଏବଂ ଦଳ ଭିତରେ ଏହିପରି ଭାବରେ ତୁମେ ଆବୃତ୍ତି କର ଆଉ ଗୀତଟିକୁ ମୁଖସ୍ଥ କର। ହଉ, ଏବେ ପିଲାମାନେ, ଆମେ ଅଭିନୟ ସହ ଗୀତଟିକୁ ଆବୃତ୍ତି କରିବା। ସମସ୍ତେ ଠିଆ ହୁଅ। ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ଛାଡି ଯାଇଥିଲା ଦିନେ ଝଡି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୋଡ, ମୁହଁ ମାଡି ତଳେ ଗଲା ପଡି। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସରସର। ତିଳେ ସେଠିକି ଖାତର ନ କରି, ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏକି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ ଖସିଗଲା। ଏବେ ପିଲାମାନେ, ତୁମ ଭିତରେ ଦୁଇ ଦଳ ହୋଇଯାଅ। ମୁଁ ଯେପରି ଭାବରେ ଗୀତଟିକୁ ଆବୃତ୍ତି କରାଇଲି, ତୁମ ତୁମ ଭିତରେ ଆବୃତ୍ତି କର ଓ ଗୀତଟିକୁ ମୁଖସ୍ଥ କର। କର। ଧନ୍ୟବାଦ।